ରୁକ୍ମଣୀ ଷ୍ଟୁଡେଣ୍ଟ ଗତକାଲି ଯେଉଁ ରଘୁନାଥପୁର ବିଷୟ ପଢ଼ୁଥିଲେ ତା'ର କୋଶ୍ଚିନ୍ ମୁଁ ଦେଇଥିଲି, କିଛି ପିଲା କରିଛ ଆଉ କିଛି କରିନା, ଦେଖ ତା'ର ଉତ୍ତର ଗୁଡ଼ିକ ମୁଁ ଲେଖିଦେଇଛି, ଆଉ ଆଉ ତୁମେ ତାକୁ ନିଜ ହ୍ୱାଟ୍ସଆପ୍ ଖୋଲିକି ଦେଖ ଆଉ ପଢ଼ିବା ପାଇଁ ଚେଷ୍ଟା କର, କରିବା ପାଇଁ ଚେଷ୍ଟା କର। କୁଡ୍ ରଘୁନାଥ ଲିଭ୍ ଦ ଲେଟର୍? ୱାଏ ନୋ, ହି କୁଡ୍ ନଟ୍, ହି ଡିଡ୍ ନଟ୍ ନୋ ବେଙ୍ଗଲୀ ୱେଲ୍। କ୍ୱେଶ୍ଚନ୍ ନମ୍ବର ଟୁ, ହୁଇଜ୍ ଲାଙ୍ଗୁଏଜ୍ ୱାଜ୍ ୟୁଜ୍ ଟୁ ଇନ୍ ଦ ଲେଟର୍? ବେଙ୍ଗଲ ଲାଙ୍ଗୁଏଜ୍ ୟୁଜ୍ ଇନ୍ ଲେଟର୍। କ୍ୱେଶ୍ଚନ୍ ନମ୍ବର ଥ୍ରୀ, ହ୍ୱାଇ ଡିଡ୍ ଦି କଜିନ୍ ରାଇଟ୍ ଇନ୍ ବେଙ୍ଗଲୀ ସ୍କ୍ରିପ୍ଟ? ଦ କଜିନ୍ ରୋଟ୍ ଇନ୍ ବେଙ୍ଗଲୀ ସ୍କ୍ରିପ୍ଟ ବିକଜ୍ ଇଟ୍ ୱାଜ୍ ରିଟେନ୍ ଇନ୍ ସାନ୍ତାଲି, ବଟ୍ ୟୁ ୱାଜ୍ ରିଟେନ୍ ବେଙ୍ଗଲୀ ସ୍କ୍ରିପ୍ଟ। କ୍ୱେଶ୍ଚନ୍ ନମ୍ବର ଫୋର୍, ହ୍ୱାଟ୍ ସରପ୍ରାଇଜ୍ ଦ ଓଲ୍ଡ ମ୍ୟାନ୍? ଦ ଓଲ୍ଡ ମ୍ୟାନ୍ ସରପ୍ରାଇଜ୍ ବିକଜ୍ ଦେ ଆର୍ ୱାଜ୍ ନୋ ସ୍କ୍ରିପ୍ଟ ଫର୍ ସାନ୍ତାଲି ଲାଙ୍ଗୁଏଜ୍। କ୍ୱେଶ୍ଚନ୍ ନମ୍ବର ଫାଇଭ୍, ହ୍ୱାଟ୍ ମେ ରଘୁନାଥ ଅନହାପି? ଦ ଫ୍ୟାକ୍ଟ ଦ୍ୟାଟ୍ ଦ ନୋ ସ୍କ୍ରିପ୍ଟ ଫର୍ ସାନ୍ତାଲି ଲାଙ୍ଗୁଏଜ୍, ରଘୁନାଥ ମୁର୍ମୁ ଅନହାପି। କ୍ୱେଶ୍ଚନ୍ ନମ୍ବର, ହୁ ଇନଭେଣ୍ଟେଡ୍ ସାନ୍ତାଲି ସ୍କ୍ରିପ୍ଟ? ରଘୁନାଥ ମୁର୍ମୁ। କ୍ୱେଶ୍ଚନ୍ ନମ୍ବର ସେଭେନ୍, ହ୍ୱାଟ୍ ଇଜ୍ ଦ ସାନ୍ତାଲି ସ୍କ୍ରିପ୍ଟ କଲ୍ଡ? ସାନ୍ତାଲି ସ୍କ୍ରିପ୍ଟ ଇଜ୍ କଲ୍ଡ ଅଲଚିକି। କ୍ୱେଶ୍ଚନ୍ ନମ୍ବର ଏଇଟ୍, ଡୁ ୟୁ ଥିଙ୍କ ଦ୍ୟାଟ୍ ଇଟ୍ ୱୁଡ଼୍ ବେନିଫିଟ୍ ଦ ସାନ୍ତାଲିସ୍ ଆଣ୍ଡ ଅଦର୍ସ? ହାଉ? ୟେସ୍, ଇଟ୍ ୱିଲ୍ ବି ହେଲ୍ପ ଦେମ୍ ଟୁ ରିଡ୍ ଆଣ୍ଡ ରାଇଟ୍ ସାନ୍ତାଲି ଲାଙ୍ଗୁଏଜ୍। ପିଲାମାନେ, ବର୍ତ୍ତମାନ ଆମେ ନେକ୍ସଟ ପାରାଗ୍ରାଫ୍ ଯିବା ପଢ଼ିବା। ଗ୍ରୁପ୍ ରିଡ଼ିଂ କରୁଛି, ଦେଖ, କହୁଛି ରିଡ୍ ଦ ଫଲୋଇଂ, କହୁଛି ପାରାଗ୍ରାଫ୍ ଫର୍ ସାଇଲେଣ୍ଟଲି ଆଣ୍ଡ ରିଡ୍ ଆନ୍ସର୍ ଦ କ୍ୱେଶ୍ଚନ୍ ଫର୍ ଦ ଫଲୋଡ଼। ରଘୁନାଥ ମୁର୍ମୁ ୱାଜ୍ ଅଲ୍ସୋ ଏ ଗ୍ରେଟ୍ ରାଇଟର୍, ହି ହାଡ୍ ରିଟେନ୍ ମେନି ପ୍ଲେଜ୍, ନଭେଲ୍ସ ଆଣ୍ଡ ପୋଏମ୍ସ ଇନ୍ ସାନ୍ତାଲି। ହିଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେ ଇଜ୍ ଖେରୱାର ବି ମାର୍ଟିନ ଓରାନ୍ସ, ଏ ଫରେନ୍ ସ୍କଲାର ଆଣ୍ଡ ରାଇଟର୍, କଲ୍ଡ ଇଜ୍ ଦ ସାନ୍ତାଲ୍ସ ମହାଭାରତ। ରଘୁନାଥ ୱାଜ୍ ଆୱାର୍ଡ଼େଡ଼୍ ବାଏ ଦ ଓଡ଼ିଶା ସାହିତ୍ୟ ଏକାଡ଼େମୀ ଫର୍ ହିଜ୍ କଣ୍ଟ୍ରିବ୍ୟୁସନ୍ ଟୁ ସାନ୍ତାଲି ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍। ଦ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୱାଜ୍ ନେମ୍ଡ ଦ ମେଡ଼ିକାଲ କଲେଜ ଆଟ୍ ବାରିପଦା ଆଫ୍ଟର୍ ହିଜ୍ ନେମ୍। ହ୍ୱାଟ୍ ଫକୀରମୋହନ ସେନାପତି ଇଜ୍ ଟୁ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍? ରଘୁନାଥ ମୁର୍ମୁ ଟୁ ସାନ୍ତାଲି ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍। ପିଲାମାନେ, ମୁଁ ପଢ଼ିଦେଲି ଏହାର କଷ୍ଟ ଶବ୍ଦ ସମ୍ବନ୍ଧରେ ଧାରଣା ପାଇଛ, ଆଗକୁ ଜାଣିଛ। ବର୍ତ୍ତମାନ ଏହାର ପ୍ରଶ୍ନଗୁଡ଼ିକ ମୁଁ ପଢ଼ିଦେଉଛି ଜାଣିବା ପାଇଁ। ରଘୁନାଥ ମୁର୍ମୁ ୱାଜ୍ ଦ ଫାଦର୍ ଅଫ୍ ସାନ୍ତାଲି ସ୍କ୍ରିପ୍ଟ, ହ୍ୱାଟ୍ ଏଲ୍ସ ମେଡ୍ ହିମ୍ ସୋ ଫେମସ୍? ହ୍ୱାଟ୍ ଡିଡ୍ ହି ରାଇଟ୍ ଇନ୍ ସାନ୍ତାଲି? ହୁଇଜ୍ ବୁକ୍ ଇଜ୍ ରଘୁନାଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେ? ହୁ ୱାଜ୍ ମାର୍ଟିନ ଓରାନ୍ସ? ୱାଜ୍ ହି ହାଇ ପ୍ରେଜ୍ ଅଫ୍ ରଘୁନାଥ ରାଇଟିଂ? ହୁଇଜ୍ ବୁକ୍ ଇଜ୍ କଲ୍ଡ ଦ ସାନ୍ତାଲ ମହାଭାରତ? ହ୍ୱାଟ୍ ଡିଡ୍ ହି ଓଡ଼ିଶା ସାହିତ୍ୟ ଏକାଡ଼େମୀ ଆୱାର୍ଡ଼େଡ଼୍ ଫର୍ ହିମ୍? ହୁ ଇଜ୍ ରଘୁନାଥ ମୁର୍ମୁ ଆପ୍ କମ୍ପେୟାର୍ଡ଼ ଟୁ? କ୍ୱେଶ୍ଚନ୍ ନମ୍ବର ଟେନ୍, ହାଉ ଆର୍ ଦ ଇକ୍ୱାଲ୍? କ୍ୱେଶ୍ଚନ୍ ନମ୍ବର ଇଲେଭେନ୍, ଡୁ ୟୁ ଲାଇକ୍ ରଘୁନାଥ ମୁର୍ମୁ? ୱାଏ? ପିଲାମାନେ, ମୁଁ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିଦେଲି, ଆଉ ତୁମେ ଏହାକୁ ଘରେ କରିବ, ଆଉ ନ ବୁଝିପାରିଲେ ପଚାରିବ, ଆଉ ଆସନ୍ତା କାଳ ଅନୁସାରେ ଏହାର ଉତ୍ତର ଗୁଡ଼ିକ ମଧ୍ୟ ମୁଁ ବିବରଣ କରିବି। ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କର, ଆଉ କାହିଁ ପରୀକ୍ଷାରେ ଏହି ପ୍ୟାଟର୍ଣ୍ଣର କ୍ୱେଶ୍ଚିନ୍ ଆସିବ, ତେଣୁ ମନ ଦେଇକି ଲେଖ।